ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆଉ ବିଶେଷ କରି ସେ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ରହିଛି, ଭୂମିକା ରହିଛି ବା ବହୁତ କିଛି ହୁଏତ ନାଁ ରହିଛି। କିନ୍ତୁ ଗୋଟେ କଥା ହେଉଛି କ'ଣ କି ବର୍ତ୍ତମାନ ଆଇନ ତା'ର ସ୍ୱାଧୀନତା ହରାଇ ବସିଛି। ନିଶ୍ଚିତ। ଆଉ ସେ କ୍ଷେତ୍ରରେ ବର୍ତ୍ତମାନ କରପସନ୍ ଯେଉଁ ବା ଦୁର୍ନୀତି ଯେଉଁଭଳି ଭାବରେ ବର୍ତ୍ତମାନ ଘଟି ଚାଲିଛି, ହୁଏତ ଆଗକୁ ଆହୁରି ମଧ୍ୟ ହେବ। ଏଇ ବାବଦରେ ମଧ୍ୟ ତାକୁ ହୁଏତ ତାକୁ ସେ ବନ୍ଦ କରିହେବ ନାହିଁ। କିନ୍ତୁ ଆଇନକୁ ଯଦି ସ୍ୱାଧୀନତାର କିଛି ଦିଆଯାଆନ୍ତା, ହୁଏତ ଭଲ ହୁଅନ୍ତା ବୋଲି, ଆଉ କରପସନ୍ଟାକୁ ସେଠି ତ ହୁଏତ ତାର ପୂର୍ଣ୍ଣଚ୍ଛେଦ ପଡ଼ନ୍ତା ବୋଲି ଯାହା ମାନେ ହୁଏତ ଚର୍ଚ୍ଚା ହେଉଛି, ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ମୁଁ ମୋର 40 ବର୍ଷର ଏଇ ଆଇନ ବ୍ୟବସାୟରେ ଯେଉଁ ମୋର ଅଛି ମାନେ ଏକ୍ସପେରିଏନ୍ସ, ତାକୁ ନେଇକରି ମୁଁ ଆଧାର କରୁଛି। ଯେତେବେଳେ ଆମେ 30 ବର୍ଷ ତଳେ, 40 ବର୍ଷ ତଳେ କାମ କରୁଥିଲୁ, ସେତେବେଳେ ଜୁଡ଼ିସିଆରରେ କୌଣସି ପ୍ରକାର କରପସନ୍ର ଏତେ ଆଭାସ ନଥିଲା, କିନ୍ତୁ ଆଜିର ଡେଟ୍ରେ ଅଛି। ଏଇ ପାଇଁ ଆପଣମାନେ ଦେଖନ୍ତୁ, ଖାଲି ଯେ ପଇସା ନେଲେ କରପସନ୍ ତା ନୁହେଁ, କାମ ନ କରିବାଟା, ଠକିବା ମଧ୍ୟ କରପସନ୍ରେ ଯାଉଛି। ଏଇଥିପାଇଁ ଆପଣମାନେ ଦେଖନ୍ତୁ, ଯାହା ଆମର ସଭା ମାନେ ରାଷ୍ଟ୍ରପତି ବହୁତ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଜୁଡ଼ିସିଆରୀ ଏକ ଫ୍ୟାକ୍ଟର, ଜୁଡ଼ିସିଆରୀ ଏକ ଫ୍ୟାକ୍ଟର ନ୍ୟାୟ ଦେବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଗ୍ରାସରୁଟ୍ରେ। ଆଜି ଲୋକ ଯେତେବେଳେ ଗୋଟେ ଶୁଣୁଛି, ତାର ଯଦି ପ୍ରକୃତ ବିଚାର ହେଇପାରୁନି, ତାହା ମଧ୍ୟ କରପସନ୍ରେ ଯିବ। ଏବଂ ସେୟାକୁ ଆଖି ଆଗରେ ରଖିକିରି ଧନଖଡ଼ ଯେଉଁ ଉପରାଷ୍ଟ୍ରପତି ଯାହା ଦେଇଛନ୍ତି, ତାହା ମଧ୍ୟ ଏକ ଜ୍ୱଳନ୍ତ ପ୍ରମାଣ। ଏବଂ ଗୋଟିଏ ଜୁଡ଼ିସିଆରୀ ଅଫିସର୍ସ ପ୍ରକୃତରେ ଯଦି ତାର ଭୂମିକାକୁ ଲିଭେଇବା ପାଇଁ ପ୍ରତ୍ୟେକ ଜିନିଷକୁ ତର୍ଜମା ନ କରିକି, ଆଭଏଡ଼ କରିକି କୌଣସି ଜିନିଷକୁ ରଖିଦେବା, ତାହା ମଧ୍ୟ ଏକ କରପସନ୍। ଏବଂ ବର୍ତ୍ତମାନ ଆଜିର ସମାଜରେ ଆମେ ଦେଖୁଛୁ, ଅନେକ ଅନେଷ୍ଟ ଜୁଡ଼ିସିଆରୀ ଅଫିସର୍ସ, ଜଜେସ୍ ତାଙ୍କର ଭୂମିକାକୁ ନିର୍ବାହ କରିପାରୁନାହାନ୍ତି, କରୁନାହାନ୍ତି ମଧ୍ୟ। ତାହେଲେ ସେଇ ବି ଯେଉଁ ବର୍ତ୍ତମାନ ଦୁର୍ନୀତିକୁ କେମିତି ରୋକାଯାଇପାରିବ? ଦୁର୍ନୀତିକୁ ରୋକିବା ପାଇଁ ହେଲେ ଆମେ ଆମର ଭୂମିକା ତ ହେଉଛି ଆମେ ସଜାଗ କରିବା ପ୍ରତ୍ୟେକ ନାଗରିକ ଯେ ସମାଜରେ ଯେମିତି ସେ ବହୁତ କିଛି ପାଇକରି ଆଜି ପ୍ରତିଷ୍ଠିତ, ସେମିତି କିଛି ଉତ୍ତରଦାୟିତ୍ୱ ଭାବରେ ସମାଜକୁ କିଛି ରିଟର୍ଣ୍ଣ କରିବା ପାଇଁ ଉତ୍ତରଦାୟିତ୍ୱ ତାଙ୍କର ନିଜର ଯଦି ସଚେତନ ଆସିବ, ତାହା ହିଁ ସମ୍ଭବ ହୋଇପାରିବ। ଧନ୍ୟବାଦ।